ଲୋକଟି ମଦୁଆ ଥିଲା, ନିର୍ମମ ଭାବେ ପିଟି ଚାଲିଥିଲା ତା ସ୍ତ୍ରୀକୁ। ସାହି ସାରା ଲୋକ ଜମା ହୋଇ ଦେଖୁଥିଲେ ସେ ଦୃଶ୍ୟପଟକୁ। କେହି କେହି ସ୍ତ୍ରୀ ଲୋକଟି ପାଇଁ ଆହା ମାରି ପକାଇଲା କହୁଥିଲା ବେଳେ କେହି କେହି ମୁରୁକି ହସ ମାରୁଥିଲେ। କିଏ କହୁଥିଲା ସ୍ୱାମୀଟା ମଦୁଆ ଆଉ ଲମ୍ପଟ ତ କିଏ କହୁଥିଲା ସ୍ତ୍ରୀଟାର ଚାରିତ୍ରିକ ଦୋଷ ଅଛି। ଏମିତି ଲୋକ ବହୁତ କଥା କହୁଥିଲେ, କିନ୍ତୁ କେହି ରକ୍ଷା କରୁନଥିଲେ ସେ ସ୍ତ୍ରୀ ଲୋକଟିକୁ, ଯିଏ ତଳେ ପଡ଼ି ଛଟପଟ ହେଉଥିଲା। ସ୍ୱାମୀଟି ଅସଭ୍ୟ ଭାଷାରେ ଗାଳି କରି ପିଟି ଚାଲିଥିଲା, ଆଉ ସ୍ତ୍ରୀ ଲୋକଟା ନୀରବରେ ବିନା ପ୍ରତିବାଦରେ ଚୁପଚାପ ସବୁ ମାଡ଼ ଗାଳି ସହି ଯାଉଥିଲା। ଏମିତି ବହୁତ ସମୟ ଚାଲିଲା ଭିତରେ ହଠାତ୍ ସେ ଲୋକଟା ଗୋଟେ ଶକ୍ତ ଗୋଇଠା ପକାଇଲା ସେ ସ୍ତ୍ରୀ ଲୋକଟାର ଫୁଲିଲା ପେଟ ଉପରେ, ଯାହା ପେଟ ଭିତରେ 5 ମାସର ଫୁଲଟିଏ କଡ଼ ଲେଉଟଉଥିଲା। ବହୁତ କଷ୍ଟ ହେଉଥିଲା ସେ ସ୍ତ୍ରୀ ଲୋକଟିକୁ, କିନ୍ତୁ ଗୋଇଠା ବାଜିଲା ବେଳକୁ ବଦଳି ଯାଇଥିଲା ଦୃଶ୍ୟପଟ। ସ୍ୱାମୀ ପଡ଼ିଥିଲା ତଳେ ଆଉ ସ୍ତ୍ରୀ ପିଟି ଚାଲିଥିଲା ତାକୁ ବିଧା ଆଉ ଗୋଇଠା। ଏଇ ନିଆରା ଦୃଶ୍ୟ ଦେଖୁଥିବା ଜଣେ ପୁରୁଖା ଲୋକ କହିଲେ, ପ୍ରଥମେ ମାଡ଼ ଖାଉଥିବା ନାରୀଟି ଥିଲା ଗୋଟେ ସ୍ତ୍ରୀ, ଆଉ ଏବେ ମାରୁଥିବା ନାରୀଟି ଗୋଟେ ମା। ଏଇ ମା କଥାରୁ ମୋର ମନେ ପଡ଼ିଲା, ଭୋକ ଲାଗିଲେ ଯିଏ ଖୋଇଦିଏ, ଦୁଷ୍ଟ ହେଲେ ଯିଏ ଆକଟ କରେ, ଆଉ ଚାଲି ନ ଜାଣିଲେ ଯିଏ ହାତ ଧରି ଚାଲିବା ଶିଖେଇ ଦିଏ, ଭୁଲ ବାଟକୁ ଗଲେ ଯିଏ ଠିକ ବାଟକୁ ନେଇ ଆସେ, ସେ ଆଉ କେହି ନୁହେଁ, ସିଏ ଆମ ମା। ମା ଡାକ ଏକ, କିନ୍ତୁ ରୂପ ଅନେକ।